ସେମିତି ବସୁଛି। ଅନୁଲୋମ ବିଲୋମ କପାଳ ହାତି କଲୁ। ଅନୁଲୋମ ବିଲୋମ କପାଳ ହାତି। ଆଉ ଯୋଉ ଏଇଟା କରିଥିଲୁ ଯୋଉଟା ଘୁଷୁରୀ ଭଳିଆ ମୁଣ୍ଡ କରୁଛୁ। ହଉ ସେତିକି ଥାଉ ଲୋ, ଆଜି ପାଇଁ ସେତିକି ଥାଉ। ବଲ ବୋଉଟା ଏଠୁ ଶିଖେଇ ଦେଇଛି ତତେ ଏକ୍ସରସାଇଜ ଆଉ ନାଇଁ। ଆଉ ଗୋଡ଼ ଯୋଉ କରୁ ଗୋଡ଼ ଏକ୍ସରସାଇଜ କରୁ ନା, ଗୋଡ଼ ଏକ୍ସରସାଇଜ କରୁ ନା। ଟିଟୁ ଯୋଉ କରେ ବା। ହଉ ଥାଉ। ବାବା